ଭିତ୍ତିଭୂମି ତୃଣମୂଳ ସ୍ତରରେ ପହଞ୍ଚିବାର ଆବଶ୍ୟକତା ଅଛି। ଆମେ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଭଲରେ ନେଇକି ଯାଇପାରୁଛନ୍ତି, କେତେ କ୍ଷେତ୍ରରେ ଅସୁବିଧା ରହିଥାଇପାରେ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଭଲରେ ନେଇକି ଯାଇପାରୁଛନ୍ତି। ତୃଣମୂଳ ସ୍ତରରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚୁନି ସେ କଥା ନୁହେଁ, ଭଲରେ ଟିକିଏ ପହଞ୍ଚାଇଲେ ଆମେ ଭଲ ପୋଟେନ୍ସିଆଲ ପାଇପାରିବା। ନିଶ୍ଚିତ ଭାବରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ କଥା ଚିନ୍ତା କରୁଛନ୍ତି ଯେ ପାର୍ଟନର ବେସିସ୍ରେ ଆଉ ମିନିଷ୍ଟ୍ରି ବେସିସ୍ରେ ତାହାକୁ କୋରିଲେଟ୍ କରି ଗୋଟେ ସିଙ୍କ୍ରୋନାଇଜେସନ୍ ଗ୍ରୋଥ୍ ପାଇଁ ଯାହା ହେଇଛି ହେଇଛି, ଯାହା ନ ହେଇଛି ତାହାକୁ ଆକୁ ଆମେ ଆଗକୁ ଭଲ ଆକାରରେ କରୁ। ଥ୍ୟାଙ୍କ ୟୁ। ଦେଖନ୍ତୁ, ଆପଣ ଶୀର୍ଷରେ ପହଞ୍ଚିବାଟା ଯେତେ ସହଜ ତାହାକୁ ମେଣ୍ଟେନ୍ କରିବାଟା ତାଠୁ ଅଧିକ କଷ୍ଟ। ସମସ୍ତଙ୍କର ସହଯୋଗ ରହିଲେ ନିଶ୍ଚୟ ଭାବରେ ହେଇପାରିବ। ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।